ମହାପ୍ରଭୁଙ୍କ ମହାବାର୍ତ୍ତାର ଏ ଦିବ୍ୟ ଅଧ୍ୟାୟକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆଜି ହୁଏତ ଚିରାଚରିତ ଭାବରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ସେଇ ପ୍ରିୟ ପରିଚିତ ଅତିଥି ଡକ୍ଟର କୃଷ୍ଣ କେଶବ ଷଡ଼ଙ୍ଗୀ ମହୋଦୟ। ଆଉ ଆମର ବିଷୟବସ୍ତୁ ଭାବରେ ଆମେ ଆଜି ନେଇଛୁ ବସୁଧୈବ କୁଟୁମ୍ବକମ। ବସୁଧା ଶବ୍ଦ ହୁଏତ ପୃଥିବୀ ଶବ୍ଦର ଏକ ପ୍ରତିଶବ୍ଦ ହେଇପାରେ। ଆଉ ଇଏ ପୃଥିବୀକୁ କେମିତି ଜଗନ୍ନାଥ ତତ୍ତ୍ୱ ଭିତରେ ପ୍ରଭୁ ଜଗତରନାଥ ଜଗନ୍ନାଥ ବାନ୍ଧି ରଖିଛନ୍ତି ପ୍ରଥମ ପ୍ରଶ୍ନ ରହିବ। ଏ ବିଷୟକୁ ନେଇ ପ୍ରକୃତରେ ଜଗନ୍ନାଥ କ'ଣ ବସୁଧୈବ କୁଟୁମ୍ବକମର ସଂଜ୍ଞାକୁ ପାଳନ କରନ୍ତି। ତେବେ ଏ ବିଷୟର ପ୍ରଶ୍ନ ତ ନେବା, ପ୍ରଥମେ ସ୍ୱାଗତ ଜଣାଇବା ଆମର ଅତିଥିଙ୍କୁ। ଆଜ୍ଞା ନମସ୍କାର। ନମସ୍କାର। ପ୍ରଥମ ସ୍ୱାଗତର ବାର୍ତ୍ତାରେ ଯେଉଁ କଥା ମୁଁ କହୁଥିଲି ବସୁଧୈବ କୁଟୁମ୍ବକମ୍, ଜଗନ୍ନାଥ କେତେ ମାନନ୍ତି ବସୁଧୈବ କୁଟୁମ୍ବକମ୍? ଦର୍ଶକ ବନ୍ଧୁ, ବସୁଧୈବ କୁଟୁମ୍ବକମ୍ ଗୋଟିଏ ଶ୍ଳୋକର ଶ୍ଳୋକାଂଶ। ସେ ଶ୍ଳୋକଟି ଦୁଇଟି ଜାଗାରେ ଆମେ ଶାସ୍ତ୍ର ସିଦ୍ଧାନ୍ତ ଭିତରେ ଦେଖେ, ଗୋଟିଏ ହେଉଛି ମହୋପନିଷତ୍, ଆଉ ଗୋଟିଏ ହେଉଛି ହିତୋପଦେଶ। ଅୟଂ ନିଜଃ ପରୋ ବେତି ଗଣନା ଲଘୁ ଚେତସାଂ ଉଦାର ଚରିତାନାଂତୁ ବସୁଧୈବ କୁଟୁମ୍ବକମ୍। ବସୁଧା ଏବ କୁଟୁମ୍ବକମ୍, ଅର୍ଥାତ୍ ଇଏ ସମଗ୍ର ବିଶ୍ୱ ହେଉଛି ମୋର କୁଟୁମ୍ବ। ଜଗନ୍ନାଥଙ୍କର ନାମ ହିଁ ଏହାର ସବୁଠୁ ବଡ଼ ପ୍ରକ୍ଷାପକ। ଜଗତର ସେ ନାଥ, ସେ ପୁରୀନାଥ ନୁହନ୍ତି, ଉତ୍କଳର ନାଥ ନୁହନ୍ତି, କି ଭାରତର ନାଥ ନୁହନ୍ତି, ସେ ସମଗ୍ର ଜଗତର ନାଥ। ଏ ଜଗତ ଶବ୍ଦଟି କ'ଣ ଆମକୁ ବୁଝାଉଛି? ଆପଣମାନେ ସମସ୍ତେ ଜାଣନ୍ତି ଯେ ଆମର ସମଗ୍ର ବ୍ରହ୍ମାଣ୍ଡ ବା ବିଶ୍ୱ ଇଏ ଦୁଇଟି ଜଗତକୁ ନେଇକି ସମୃଦ୍ଧ। ଗୋଟିଏ ହେଉଛି ପ୍ରାଣୀ ଜଗତ, ଗୋଟିଏ ହେଉଛି ଉଦ୍ଭିଦ ଜଗତ। ପ୍ରାଣୀ ଆଉ ଉଦ୍ଭିଦ ଉଭୟଙ୍କର ସମନ୍ୱୟରେ ଏ ସମଗ୍ର ବିଶ୍ୱ ହିଁ ବର୍ତ୍ତମାନ ସୃଷ୍ଟିରେ ଆମେ ତାକୁ ଲକ୍ଷ୍ୟ କରୁଛେ। ଏ ଦୁଇଟି ଯାକ ଜଗତ, ଯାହାକୁ ଆମେ ଇଂରାଜୀରେ ଫ୍ଲୋରା ଆଣ୍ଡ ଫୋନା ବୋଲି କହେ, ଫ୍ଲୋରା ବୋଲେ ହେଉଛି ଉଦ୍ଭିଦ ଜଗତ, ଫୋନା ବୋଲେ ହେଉଛି ପ୍ରାଣୀ ଜଗତ। ମହାପ୍ରଭୁ ଜଗନ୍ନାଥ ଯିଏ ଜଗତର ନାଥ ହେବେ, ସେ ଦୁଇଟା ଯାକ ଜଗତକୁ ପ୍ରତିନିଧିତ୍ୱ କରିବେ, ନହେଲେ ନାହିଁ କେମିତି ଜଗତନାଥ ହେବେ? ପୁରା ବସୁଧା ତାଙ୍କର କେମିତି କୁଟୁମ୍ବ ହବ? ସେ ଦୁଇଟା ଯାକ ଜଗତକୁ ଆଗ ନିଜ ଭିତରେ, ନିଜ ଶରୀରରେ, ନିଜ ବ୍ୟବହାରରେ ଏବଂ ନିଜ ନାଁରେ ପ୍ରତିଫଳିତ କରିଛନ୍ତି କେମିତି ଦେଖନ୍ତୁ। ମହାପ୍ରଭୁଙ୍କର ବ୍ୟବହାର ଏବଂ ଶରୀର ଇଏ ଦୁଇଟା ଦୁଇଟି ଯାକ ଜଗତକୁ ପ୍ରଖ୍ୟାପିତ କରୁ। ସେ କେଉଁଥିରେ ଗଢ଼ା ନା ସେ ବୃକ୍ଷର ଦାରୁରେ ଗଢ଼ା। ଉଦ୍ଭିଦ ଜଗତର ସର୍ବଶ୍ରେଷ୍ଠ ଉପାଦାନ ହେଉଛି ବୃକ୍ଷ। ଯିଏ ବୃକ୍ଷ ଶରୀର ଧାରଣ କରିଛନ୍ତି, ଏକ ଦାରୁ ସମୁତ୍ପନ୍ନ ଚତୁର୍ଦ୍ଧା ସମ୍ଭବିଷ୍ୟତି, ଗୋଟିଏ ଦାରୁରୁ ଚାରୋଟି କଳେବରରେ ସେ ଉଦ୍ଭାସିତ ହୋଇଛନ୍ତି ବୋଲି ସ୍କନ୍ଦ ପୁରାଣ କହନ୍ତି। ସମଗ୍ର ବ୍ରହ୍ମାଣ୍ଡର ତତ୍ତ୍ୱକୁ ଜୀବ ଏବଂ ବୃକ୍ଷ ଭାବରେ ନିଜ ପାଖରେ ଅଙ୍ଗୀକୃତ କରି ଜଗତନାଥ ବୋଲି ନିଜ ନାମକୁ ପ୍ରମାଣିତ କରିବା ସହିତ ନିଜର କ୍ରିୟାରେ ବସୁଧୈବ କୁଟୁମ୍ବକଙ୍କୁ ମଧ୍ୟ ସେ ସାବ୍ୟସ୍ତ କରୁଛନ୍ତି। କେତେ ସୁନ୍ଦର ଦେଖନ୍ତୁ ଆମ ଶାସ୍ତ୍ର ଆଉ ପୁରାଣର ଆଦର୍ଶ ଆଉ ନୀତି। ଏ ଆଦର୍ଶ ଆଉ ନୀତି ହୁଏତ ଆଜିର ବିଜ୍ଞାନ ବା ବୈଜ୍ଞାନିକ ସମାଜକୁ ବା ବିଜ୍ଞାନଗତ ମଣିଷକୁ ଏମିତି ଚିନ୍ତା ଚେତନା ଭିତରେ ହଜେଇ ଦେଇଛି ଯେଉଁଠି ବିଜ୍ଞାନ ସଂଜ୍ଞାହରା ହୋଇପଡ଼ିଛି। ଆଉ ସେହି ଭାବରେ ଦେଖିବାକୁ ଗଲେ ଏ ପ୍ରଭୁ ଯେ ବସୁଧୈବ କୁଟୁମ୍ବକମ୍ର ସଂଜ୍ଞାଙ୍କୁ ପ୍ରତିପାଦିତ କରୁଛନ୍ତି, ଏକଥା ହୁଏତ ଆମେ ଜାଣିଲେ। ପୁଣି ଏ ପ୍ରଭୁଙ୍କ ପାଖରେ ଆଉ ଗୋଟିଏ ତତ୍ତ୍ୱ ଅଛି ଯାହାକୁ ଆମେ ବର୍ଣ୍ଣତତ୍ତ୍ୱ ବୋଲି କହୁ। ସେ ବର୍ଣ୍ଣତତ୍ତ୍ୱ ଭିତରେ ଏ ତିନି ଠାକୁର ହୁଏତ ତିନୋଟି ରଙ୍ଗକୁ ଧାରଣ କରନ୍ତି, ଧଳା, କଳା ଆଉ ହଳଦିଆ। ଏ ଭିତରେ ମଧ୍ୟ ଏକ ସଂଜ୍ଞା ରହିଛି ବସୁଧୈବ କୁଟୁମ୍ବକମ୍ର। ତେବେ ପ୍ରଶ୍ନ ରହିବ ଏଇଆ, ଏ ପ୍ରଭୁଙ୍କର ବର୍ଣ୍ଣତତ୍ତ୍ୱରେ ପ୍ରଭୁ କ'ଣ ବସୁଧୈବ କୁଟୁମ୍ବକମ୍କୁ ପ୍ରତିପାଦିତ କରନ୍ତି? ନିଶ୍ଚିତ ଭାବରେ ଆପଣ ଯେମିତି କହିଲେ, ଆମ ପୃଥିବୀରେ ଯେଉଁ ଜନସମୁଦାୟ ବା ଜନସମାଜ ବା ଜନ ମଣିଷ ସମାଜ ରହିଛନ୍ତି ତାହା ଚାରି ଭାଗରେ, ତିନିରୁ ଆଉ ଗୋଟିଏ ଅଧିକା ଆମେ କହିପାରିବା। ଗୋଟିଏ ହେଉଛି ଶ୍ୱେତକାୟ, କୃଷ୍ଣକାୟ, ପିତକାୟ ଆଉ ଲୋହିତକାୟ। ଇଏ ଚାରି ତତ୍ତ୍ୱ, ଚାରି ବର୍ଣ୍ଣକୁ ମହାପ୍ରଭୁ ନିଜେ ସ୍ୱୀକାର କରିଛନ୍ତି। ଶ୍ୱେତକାୟମାନଙ୍କୁ ଆପଣମାନେ ସମସ୍ତେ ଜାଣିଛନ୍ତି, ଯାହାଙ୍କୁ ଆମେ ବର୍ତ୍ତମାନ ସମୟରେ ଫରେନର୍ସ ବୋଲି କହୁଛେ, ୟୁରୋପିଆନ୍ସ କଣ୍ଟ୍ରିର ଯେଉଁମାନେ ସବୁ ଜାଣୁଛନ୍ତି। ଧଳା ସେମାନେ ପୁରା ଦେଖିବା ପାଇଁ ଶ୍ୱେତ ବର୍ଣ୍ଣର, ଭଗବାନ ବଡ଼ ଠାକୁର ବଳଭଦ୍ରଙ୍କର ସ୍ୱରୂପ, କ୍ଷୀରା କୁପାର କମ୍ବୁ ସ୍ଫଟିକ ଗିରି ଶରତ ପୂର୍ଣ୍ଣ ସୀତାଂଶୁ ବିମ୍ବ। ଯେତେ ଧଳାର ଉପାଦାନ ଆପଣ ଦେଖିବେ, କାଶ ସଂକାଶ କାୟ, ସବୁଠୁ ଅଧିକା ଧଳା ହେଉଛନ୍ତି ଧବଳ ବଳଭଦ୍ର, ତେଣୁ ସିଏ ଧବଳ କାୟ। ପିତକାୟ ହେଉଛନ୍ତି ମା ସୁଭଦ୍ରା ଚାମ୍ପେୟା କମ୍ପ ସମ୍ପା, ଯିଏ ଚମ୍ପା ଏବଂ ଅକମ୍ପ ସମ୍ପା ବିଦ୍ୟୁତ୍ର ସ୍ୱବର୍ଣ୍ଣକୁ ନିନ୍ଦା କରୁଛନ୍ତି, ତାଙ୍କର ବର୍ଣ୍ଣ ପିତବର୍ଣ୍ଣର। ଆମେ ଯେଉଁ ମଙ୍ଗୋଲୀୟ
ବା ଚୀନ ଉପରକୁ ଯେଉଁ ଦେଶମାନଙ୍କୁ ଆମେ ଦେଖୁଛେ ସେମାନେ ସବୁ ପିତବର୍ଣ୍ଣର, ଗୋଟିଏ ହେଲା ଶୁଭ୍ରବର୍ଣ୍ଣ, ଗୋଟିଏ ପିତବର୍ଣ୍ଣ, ଗୋଟିଏ କୃଷ୍ଣକାୟ, ଯାହାକୁ ଆମେ ନିଗ୍ରିୟ ବୋଲି କହୁଛେ, ନିଗ୍ରୋ ବୋଲି କହୁଛେ। ଭଗବାନ ଜଗନ୍ନାଥ ହେଉଛନ୍ତି କୃଷ୍ଣ। ନୀଳାର ବିନ୍ଦ ସୁମିଳିନ୍ଦ କଳିନ୍ଦ ଜେନ୍ଦ୍ର ନୀଳାମ୍ବୁ ଧାଳି ଦଳି ତଞ୍ଜନ ପୁଞ୍ଜ ମଞ୍ଜମ ନୀଳା ଚଳାଧର ଶିରୋ ମୁକୁଟାୟ ମାନମ ନୀଳାମ୍ବରାନୁଜ ମଜମ ଶରଣଂ ବ୍ରଜାମ। ଏଇ ଯେଉଁ କଥାଟି କୁହାଯାଇଛି, ଏଥିରେ ସବୁ ନୀଳ ବା କୃଷ୍ଣ ବର୍ଣ୍ଣର କଥାକୁ ସମିଶ୍ରିତ କରାଯାଇଛି। କଳା କଞ୍ଜ ଦଳା ଅଞ୍ଜନ ମର୍କତ ଇନ୍ଦ୍ର ନୀଳମଣି ଘନ, କଳା କଞ୍ଜ ଦଳା ଅଞ୍ଜନ ମର୍କତ ଇନ୍ଦ୍ର ନୀଳମଣି ଘନ, ଏଭଳି ସବୁ କଳାକୁ ଯଦି ମିଶେଇ ଦିଆଯିବ, ପ୍ରଭୁ ଆପଣଙ୍କ କଳା ତାଠୁ ବଳିଯାଏ। ତେଣୁ ସେ କୃଷ୍ଣକାୟ ସ୍ୱରୂପ, ଆଉ ଲୋହିତ ଭାରତୀୟ ବା ଲୋହିତ କାୟ ସୁଦର୍ଶନ ଯିଏ ହେଉଛନ୍ତି, ସିଏ ଲୋହିତ ବର୍ଣ୍ଣର ଆପଣ ସୁଦର୍ଶନଙ୍କର ଉପକଳ୍ପକୁ ଦେଖିବେ, ଆରକ୍ତ ବର୍ଣ୍ଣ ବିବାହ ତାଙ୍କର ଅଙ୍ଗକୁ ପୁରା ବିମଣ୍ଡିତ କରିଛି ସେ ଆରକ୍ତ ବର୍ଣ୍ଣର। ତେଣୁ ଏଇ ଯେଉଁ ଚାରୋଟି ମଣିଷ ସମାଜର ଯେଉଁ ଚାରି ପ୍ରକାରର ମଣିଷଙ୍କର କଥା ଆମେ ପଢ଼େ ଭୂଗୋଳ ଭୌଗୋଳିକ ସ୍ଥିତି ଅନୁସାରେ, ତାହା ମଧ୍ୟ ମହାପ୍ରଭୁ ଅଙ୍ଗୀକାର କରି ଏ ବିଶ୍ୱକୁ ବାର୍ତ୍ତା ଦେଉଛନ୍ତି ଯେ ମୁଁ ସମସ୍ତଙ୍କର ନାଥ, ମୁଁ ସମସ୍ତଙ୍କର ଈଶ୍ୱର, ମୁଁ ହେଉଛି ଜଗତନାଥ, ମୁଁ ହେଉଛି ଜଗଦୀଶ୍ୱର। ସୁନ୍ଦର ଭାବରେ, ଅପୂର୍ବ ଭାବରେ ଆମେ ହୁଏତ ଶ୍ରବଣ କରୁଥିଲେ ବର୍ଣ୍ଣତତ୍ତ୍ୱର କଥା, ଆଉ ଏ ବର୍ଣ୍ଣତତ୍ତ୍ୱ ଭିତରେ ପ୍ରଭୁ ପ୍ରତିପାଦିତ କରିଛନ୍ତି ସେ ଜଗତର ଠାକୁର ସେ ଜଗନ୍ନାଥ, ଆଉ ସେ ବସୁଧୈବ କୁଟୁମ୍ବକମ୍ର ବାର୍ତ୍ତା ମଧ୍ୟ ସଠିକ୍ ଭାବରେ ସଳଖ ଭାବରେ ସେଠିକି ଯାଉଛି। ଆଉ ଗୋଟିଏ କଥା, ଏ ପ୍ରଭୁଙ୍କର ଯେତେ ନୀତି ରୀତି ପରମ୍ପରା ସବୁ ପ୍ରତିପାଦିତ ହୁଏ, ୟା ମଧ୍ୟରେ ମଧ୍ୟ ପ୍ରଭୁ ହୁଏତ ପ୍ରତିପାଦିତ କରନ୍ତି ଏଇ ନ୍ୟାୟକୁ, ଏଇ ସଂଜ୍ଞାକୁ, ସେ ବିଷୟରେ ଟିକେ ବୁଝିବା ଆଉ ଜାଣିବା। ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ରୀତିନୀତି ଇଏ ମଧ୍ୟ ଏକ ବ୍ୟାପକ ବସୁଧୈବ କୁଟୁମ୍ବକମ୍ର ଭାବକୁ ପ୍ରଖ୍ୟାପିତ କରେ। ଏଥିରେ ଆର୍ଯ୍ୟ ଏବଂ ଆର୍ଯ୍ୟେତର, ବ୍ରାହ୍ମଣ ଏବଂ ବ୍ରାହ୍ମଣେତର କୌଣସି ବର୍ଣ୍ଣର ବୈଷମ୍ୟକୁ ପ୍ରଭୁ ମୋଟେ ପ୍ରଶ୍ରୟ ଦେଇନାହାନ୍ତି କି ସ୍ୱୀକୃତି ଦେଇନାହାନ୍ତି। ଯିଏ ଯେଉଁ ବର୍ଣ୍ଣର ସମସ୍ତଙ୍କ ପାଇଁ କାମକୁ ସେ ରଖିଛନ୍ତି, ସମସ୍ତଙ୍କ ପାଇଁ ସେବା, ସକଳ ସୁର ସେବା ଅବସର ଦୁର୍ନ୍ୟାୟରେ ସମସ୍ତଙ୍କୁ ସେବା, ତାଙ୍କ ରୀତିନୀତି ଭିତରେ ଆପଣ ଦେଖିବେ ଆର୍ଯ୍ୟମାନଙ୍କର ସେବା ଅଛି, ଆର୍ଯ୍ୟତରଙ୍କର ସେବା ଅଛି, ବ୍ରାହ୍ମଣଙ୍କର ସେବା ଅଛି, ବ୍ରାହ୍ମଣେତରଙ୍କର ସେବା ଅଛି, ସମସ୍ତଙ୍କର ସେବାକୁ ସେ ସାଦରେ ଗ୍ରହଣ କରନ୍ତି। କାହିଁକି ନା ସେ ହେଉଛନ୍ତି ଭକ୍ତିପ୍ରିୟ ମାଧବ, ସେ ସେବା ଭିତରେ ଶ୍ରଦ୍ଧାକୁ ହିଁ ସାଉଁଟନ୍ତି, ସେବା ଭିତରେ ଅହଙ୍କାରକୁ ସାଉଁଟନ୍ତି ନାହିଁ, ସେବା ଭିତରେ ଶ୍ରଦ୍ଧାକୁ ସାଉଁଟନ୍ତି। ସେଇଥିପାଇଁ ଆପଣ ବିଦ୍ୟାପତି ଆଉ ବିଶ୍ୱାବସୁ, ଆମେ ଯେଉଁ ଉପାଖ୍ୟାନଟି ଶୁଣେ ସ୍କନ୍ଦ ପୁରାଣରେ ହଉ ନୀଳାଦ୍ରି ମହୋଦୟରେ ହଉ, ବିଶ୍ୱାବସୁଙ୍କୁ ଶବର ରାଜା ବୋଲି କୁହାଯାଇଛି, ବିଦ୍ୟାପତିଙ୍କୁ ପୁରୋହିତଙ୍କର କନିଷ୍ଠ ଭ୍ରାତା ବା ବ୍ରାହ୍ମଣ ବୋଲି କୁହାଯାଇଛି। ଇଏ ଉଭୟଙ୍କୁ ଏକତ୍ରିତ କରି ଶବର ଏବଂ ବ୍ରାହ୍ମଣ ସଂସ୍କୃତିକୁ ଗୋଟିଏ ଜାଗାରେ ତୋଳି ଧରିବାର ଏଇ ଯେଉଁ ପରାକାଷ୍ଠା ଜଗନ୍ନାଥ ଚେତନାରେ ଅଛି, 120 ପ୍ରକାର ସେବକ, ଏବଂ ସେ 120 ପ୍ରକାର ସେବା ଭିତରେ ସବୁ ବର୍ଣ୍ଣର, ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର ସବୁ ବର୍ଣ୍ଣର ସମାନ ଗୁରୁତ୍ୱ ରହିଛି। ଗୋଟିଏ ମାଳାରେ ଯେମିତି ମଣିମାନେ ଥିଲେ, ଗୋଟିଏ ମଣି ଯଦି ଖସିଗଲା ମାଳାଟା ଅପୂର୍ଣ୍ଣ ହୋଇଯାଏ, ସେମିତି ମହାପ୍ରଭୁଙ୍କ ସେବାରୂପକ ମାଳାରେ ସବୁ ମଣିମାନଙ୍କର ଗୁରୁତ୍ୱ ରହିଥିବାରୁ ଗୋଟିଏ ମଣି ଯଦି ତା ଦେହରୁ ଖସିଗଲା ସେବା ହୋଇପାରିବ ନାହିଁ, ତା ଆଗ ସେବା ବା ପଛ ସେବା ଯଦି ମଝି ସେବକଟି ନ ଆସିଲା ହେଇପାରିବ ନାହିଁ। ଏଇ ଯେଉଁ ଶୃଙ୍ଖଳା, ଏହା ହିଁ ଉଭୟ ମାନେ ସବୁ ବର୍ଣ୍ଣକୁ ସମତା ଦୃଷ୍ଟିରେ ଦେଖିବା, ବିଶ୍ୱକୁ ଗୋଟିଏ ମାଳା ରୂପରେ ବାନ୍ଧି ରଖିଥିବା ଏ ପ୍ରଭୁ ହୁଏତ ବସୁଧୈବ କୁଟୁମ୍ବକମ୍ର ବାର୍ତ୍ତାକୁ ପ୍ରତିପାଦିତ କରନ୍ତି, କିନ୍ତୁ ଆମେ ବି ସେ ସମୟର ଡୋରିରେ ବନ୍ଧା। ସେ ସମୟ ଇଙ୍ଗିତ ଦେଇଛି ଗୋଟେ ଛୋଟିଆ ବିରତିର। ମହାପ୍ରଭୁଙ୍କର ମହାବାର୍ତ୍ତାର ଏ ପ୍ରତ୍ୟକ୍ଷ ଅଗଣାକୁ ପୁଣି ଥରେ ଆପଣମାନଙ୍କୁ ବିରତି ପରେ ସ୍ୱାଗତ। ଆଉ ସେଇ ଭାବରେ ଗଲାବେଳେ ପ୍ରଭୁଙ୍କର ଯାତ୍ରା ଅଛି, ଆମେ ହୁଏତ ଓଡ଼ିଆ କଥାରେ କହୁ 12 ମାସରେ 13 ପର୍ବ, ଆଉ ସେ ଯେଉଁ 13 ପର୍ବ ବା 12 ମାସରେ 13 ପର୍ବ ପାଳନ କରିବାର ବିଧି, ସେଥିରେ ପ୍ରଭୁ ମଧ୍ୟ ଏ ବସୁଧୈବ କୁଟୁମ୍ବକମ୍ର ବାର୍ତ୍ତା ଦିଅନ୍ତି ବୋଲି ଅନୁମାନ କରାଯାଏ, ତେବେ ସେଇ ବାର୍ତ୍ତା ବିଷୟରେ ଟିକେ। ନିଶ୍ଚିତ ଭାବରେ ସୁଧୀବୃନ୍ଦ, ଆପଣମାନେ 12 ମାସରେ ଯେଉଁ 13 ଯାତ୍ରା ବୋଲି କୁହାଯାଏ, 12 ଯାତ୍ରା ତାଙ୍କର ହେଉଛି ପ୍ରମୁଖ। ଆଉ ଗୋଟିଏ ଉପଯାତ୍ରାକୁ ଯାତ୍ରାର ମାନ୍ୟତା ଦିଆଯାଇଛି, ତାହା ହେଉଛି ନୀଳାଦ୍ରି ମହୋଦୟାଷ୍ଟମୀ। ଏକୁ ମିଶେଇକି ମହାପ୍ରଭୁଙ୍କର 13 ଯାତ୍ରାର ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଯାତ୍ରା ହେଉଛି ଯୋଡ଼ିଏ। ଏ 13 ଯାତ୍ରା ଭିତରେ ସେଇଠି ହେଉଛି ସ୍ନାନ ଗୁଣ୍ଡି ଚାଏ ବେନି ସ୍ୱୟଂ ଲୀଳା ଯାର ପତିତ ପାବନ ଅର୍ଥେ ପ୍ରାସାଦ ବାହାର।
ଏ ବାର ଯାତ୍ରା ଭିତରୁ ଯୋଡ଼ିଏ ଯାତ୍ରା ତାଙ୍କର ପ୍ରତ୍ୟକ୍ଷ ବା ସ୍ୱୟଂ ଲୀଳାର ଯାତ୍ରା। ଏଇ ସ୍ୱୟଂ ଲୀଳାର ଯାତ୍ରାରେ ହିଁ ସେ ପ୍ରମାଣିତ କରନ୍ତି ଯେ ମୁଁ ସମଗ୍ର ବିଶ୍ୱକୁ ଅନୁଗୃହୀତ କରିବା ପାଇଁ, ସବ ସମଗ୍ର ବିଶ୍ୱର ପତିତମାନଙ୍କୁ ଉଦ୍ଧାର କରିବା ପାଇଁ, ପାବନ କରିବା ପାଇଁ ମୁଁ ମୋର ସିଂହାସନରୁ ଓହ୍ଲେଇ ଆସେ ଭକ୍ତ ପାଖକୁ। ଏବଂ ସେଇ ଯେଉଁ ପତିତ ପାବନ ପାଇଁ, ପତିତ କ'ଣ, କୌଣସି ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ନା ନିର୍ଦ୍ଦିଷ୍ଟ ଦେଶର ନା ନିର୍ଦ୍ଦିଷ୍ଟ ଜାତିର, ସମସ୍ତେ ଆମେ ଯେଉଁମାନେ ଏ ସଂସାରରେ ଭୂମିଷ୍ଠ ହେଇଛେ ସମସ୍ତେ ଆମେ ପତିତ। ଆଉ ସେଇ ପତିତମାନଙ୍କୁ ଉଦ୍ଧାର କରିବାର ଏକ ସମଦୃଷ୍ଟି ସମ୍ପନ୍ନ ପ୍ରଭୁ ଯେତେବେଳେ ଆସନ୍ତି, ସ୍କନ୍ଦ ପୁରାଣ ବଢ଼ିଆ କିନି କହିଛନ୍ତି, କହିଲେ ରାଜା ଚତୁର୍ବର୍ଣ୍ଣା, ଯେତେ ଚାରିବର୍ଣ୍ଣର ଯେତେ ଲୋକ, ରାଜା ମହାନ୍ତଶ୍ଚ ବଡ଼ ଯିଏ ଧନୀ ଲୋକ, ଏବଂ ନିଶ୍ୱଶ୍ଚ ଯିଏ ନିଶ୍ୱ, ସମସ୍ତେ ମହାପ୍ରଭୁଙ୍କ ପାଇଁ ସେତେବେଳେ ସମାନ। ଟେକି ସମଦୃଷ୍ଟି ପତାକାକୁ ପୁଣି ଏକି ପକ୍ଷପାତ ରୀତି ହେ ମହାବାହୁ। ଟେକି ସମଦୃଷ୍ଟି ପତାକା, ତାଙ୍କ ପତାକାର ନାଁ କ'ଣ? ତାଙ୍କ ପତାକାର ଚାରିଟା ନାଁ, ଗୋଟିଏ ନାଁ ହେଉଛି ସମଦୃଷ୍ଟି ପତାକା, ଗୋଟିଏ ନାଁ ହେଉଛି ପତିତ ପାବନ ପତାକା, ଗୋଟିଏ ନାଁ ହେଉଛି ଗର୍ବଗଞ୍ଜନ ପତାକା, ଆଉ ଗୋଟିଏ ନାଁ ହେଉଛି ଜୟନ୍ତୀ ପତାକା। ଏ ଚାରି ନାଁରେ ମହାପ୍ରଭୁଙ୍କର ଏ ପତାକା ପ୍ରଖ୍ୟାପିତ। ତା ଭିତରୁ ଯେଉଁ ସମଦୃଷ୍ଟି କଥାଟା, ମହାପ୍ରଭୁଙ୍କ ଆଖି ଟିକେ ଆପଣ ଯଦି ଦେଖିଥିବେ ଦର୍ଶକ ବନ୍ଧୁ, ସେ ଆଖିରେ କୌଣସି ଜାଗାରେ କୋଣ ନାହିଁ। ଆମମାନଙ୍କ ଆଖିରେ ଦୁଇପଟେ ଦୁଇଟା କୋଣ ଅଛି, ଯେଉଁଥିପାଇଁ ସଂକୀର୍ଣ୍ଣତା ଆମକୁ ଗ୍ରାସ କରୁଛି। ଇଏ ମୋର ସିଏ ମୋର ନୁହେଁ, ଇଏ ମୋ ନିଜର ସିଏ ପର, ଏଇ ଯେଉଁ ଭାବନା ଅୟଂ ନିଜଃ ପରୋ ବେତି, ଏଇଟା ଆମମାନଙ୍କ ଦୃଷ୍ଟିରେ ସମ୍ଭବ। କିନ୍ତୁ ଯାହାର ଦୃଷ୍ଟି ସମ୍ପୂର୍ଣ୍ଣ ସମାନ ଏବଂ ବ୍ୟାପକ ବର୍ତ୍ତୁଳ, ଯେଉଁଥିରେ କୋଣ ନାହିଁ, ସେଇ କୋଣ ନଥିବା ଦୃଷ୍ଟିରେ ପ୍ରଭୁ ସମସ୍ତଙ୍କୁ ସମାନ ଭାବରେ ଦେଖୁଛନ୍ତି। ଯିଏ ଛୋଟିଆ ଲୋକଟିଏ ପିଲାଟିଏ ଠିଆ ହେଇଥିଲେ ଯେମିତି ତାଙ୍କୁ ଦେଖାଯାଉଛନ୍ତି, ଜଣେ ବୟସ୍କ ଠିଆ ହେଇଥିଲେ ତାଙ୍କୁ ସେମିତି ଦେଖାଯାଉଛନ୍ତି। ଯିଏ ଯେଉଁ ବର୍ଣ୍ଣର ହେଉ, ଯିଏ ଯେଉଁ ସ୍ଥିତିର ହେଉ, ଧନ ଥାଉ ବା ରଙ୍କ ହେଇଥାଉ, ସମସ୍ତଙ୍କ ପାଇଁ ସମାନ ଭାବରେ ଏ ବସୁଧାକୁ ନିଜର କୁଟୁମ୍ବ ମନେ କରି ପ୍ରତ୍ୟେକ ପତିତକୁ ଉଦ୍ଧାର କରିବା ପାଇଁ ନିଷ୍ପତ୍ତି ନେଇ ବ୍ରତ କରି ପ୍ରଭୁ ଓହ୍ଲେଇ ଆସୁଛନ୍ତି ପତିତ ପାବନ ଯାତ୍ରାରେ। ପ୍ରଭୁଙ୍କର ପତିତ ପାବନ ଯାତ୍ରାରେ ପ୍ରଭୁ ହୁଏତ ନିଦର୍ଶନ ଦେଇଛନ୍ତି, ଏ ସମଗ୍ର ମାନବ ଜାତି, ଏ ସମଗ୍ର ପୃଥିବୀବାସୀ ହେଉଛନ୍ତି ମୋ ପରିବାରର ଲୋକ, ଆଉ ମୁଁ ହେଉଛି ତାଙ୍କ ପରିବାରର ମୁଖିଆ। ଏଇ ଭାବାନ୍ତର ଭିତରେ ପ୍ରଭୁ ଏ ସମଗ୍ର ପୃଥିବୀକୁ ବାନ୍ଧି ରଖିଥିଲା ବେଳେ ନ୍ୟାୟ ହୁଏତ ଏଇ ଦର୍ଶନକୁ ପ୍ରତିପାଦିତ କରୁଛି ଯେ ପ୍ରଭୁ ହେଉଛନ୍ତି ବସୁଧୈବ କୁଟୁମ୍ବକମ୍ର ଏକ ବଳିଷ୍ଠ ଉଦାହରଣ। ଆଉ ଗୋଟିଏ କଥା, ପାଶ୍ଚାତ୍ୟ ଜଗତ, ଆଜି ହୁଏତ ଇଏ ଭାରତର ଧର୍ମ ସଂସ୍କୃତି ପରମ୍ପରାକୁ ଯେଉଁମାନେ ଉତ୍କଳୀୟମାନେ ପାଶ୍ଚାତ୍ୟରେ ଅଛନ୍ତି ସେମାନେ ମଧ୍ୟ ଏହାକୁ ସୁନ୍ଦର ଭାବରେ ପ୍ରଖ୍ୟାପିତ କରିବାର ଚେଷ୍ଟାରେ ଚେଷ୍ଟିତ। ଆଜି ଆମେରିକାରେ ହୁଏତ ଜଗନ୍ନାଥ ମନ୍ଦିର ଗଢ଼ି ଉଠିଛି, ସବୁ ଜାଗାରେ ଯେଉଁଠି ଉତ୍କଳୀୟମାନେ ଅଛନ୍ତି ସେମାନେ ଏ ପରାକାଷ୍ଠା ନେଇଛନ୍ତି। ତେବେ ସେଇ ନ୍ୟାୟରେ ଯଦି ଦେଖିବା ସାମାଜିକ ବାତାବରଣ ଭିତରେ, ପ୍ରଭୁ କ'ଣ ଏଇ ବସୁଧୈବ କୁଟୁମ୍ବକମ୍କୁ ପାଳନ କରନ୍ତିନି? ନିଶ୍ଚିତ ଭାବରେ ଆପଣ ଯାହା କହିଲେ ସେଥିରେ 100ରୁ 100 ଏକମତ ମୁଁ। କାହିଁକି ନା, ଏ ବିଶ୍ୱ ଯାହାଙ୍କ ଯିଏ ହେଉଛନ୍ତି ବିଶ୍ୱପତି, ସେ ବିଶ୍ୱର କୋଣ ଅନୁକୋଣରେ ପୂଜିତ। ଆଉ ଚଳନ୍ତି ସମୟରେ ଆମେ ତ ସବୁ ସ୍ଥାନରେ, ପ୍ରାୟ ସବୁ ଦେଶରେ ଜଗନ୍ନାଥଙ୍କର ଚେତନାର ବ୍ୟାପ୍ତିକି ଅନୁଭବ କରୁଛେ। ମନ୍ଦିର ମାଧ୍ୟମରେ ହେଉ, କଥା ମାଧ୍ୟମରେ ହେଉ, ପ୍ରଭୁଙ୍କର ଦିବ୍ୟ ଦର୍ଶନ ଯେଉଁ ଯେଉଁ ଜାଗାରେ ମିଳୁଛି, ପ୍ରଭୁ ଯେ ସେଠି ଉପସ୍ଥିତ ଅଛନ୍ତି। ଯଦିଓ ଶାସ୍ତ୍ରତତ୍ତ୍ୱ ଅନୁସାରେ ପ୍ରଭୁ ସର୍ବବ୍ୟାପକ ପରମାତ୍ମା, ଯସ୍ମାତ୍ କ୍ଷରମତି ତୋହମ୍ ଅକ୍ଷରାଦପି ଚୋତ୍ତମ ଅତୁସ୍ମି ଲୋକେ ବେଦେ ଚ ପ୍ରଥିତା ପୁରୁଷୋତ୍ତମ ନ୍ୟାୟରେ, ସେ ସବୁ ସବୁ କ୍ଷେତ୍ରରେ, ଅଣୁଠାରୁ ପରମାଣୁ ପର୍ଯ୍ୟନ୍ତ, ଭୂମିଠାରୁ ଭୂମା ପର୍ଯ୍ୟନ୍ତ ସବୁଠାରେ ବ୍ୟାପ୍ତ ହୋଇକି ଅଛନ୍ତି। କିନ୍ତୁ ଏଇ ଯେଉଁ କଥାଟି ଆମେ ବର୍ତ୍ତମାନ ସମୟରେ ଦେଖେ, ସମସ୍ତେ ମହାପ୍ରଭୁଙ୍କୁ ଖୋଜିଛନ୍ତି, ସମସ୍ତଙ୍କ ଦୃଷ୍ଟିରେ ମହାପ୍ରଭୁ। ସେ ସେଠ ହୁଅନ୍ତୁ, ଧନର ବିତ୍ତପତି ହୁଅନ୍ତୁ ବା ଦାସିଆ ବାହୁରି ହୁଅନ୍ତୁ, ସମସ୍ତଙ୍କ ପାଇଁ ମହାପ୍ରଭୁ ତାଙ୍କ ଦି ବାହୁ ଖୋଲିକି ରଖିଛନ୍ତି। ଆଉ ଗୋଟେ ବଡ଼ ଉଦାହରଣ କ'ଣ ଆପଣ ଜାଣନ୍ତି ଦର୍ଶକ ବନ୍ଧୁ, ଗଛକୁ ହାଣିବା ପାଇଁ ଯାଉଥିବା କାଠୁରିଆ ଗଛକୁ ହାଣିବ, ଆପଣ ଦେଖିବେ ଗଛ କ'ଣ ତା ଉପରୁ ତା ଛାଇ ତା ଫଳ ଏକୁ କ'ଣ ଅପସାରଣ କରିନିଏ ନା, ସେ ହାଣିବା ଲୋକକୁ ମଧ୍ୟ ଏ ଗଛ ଫଳ ଛାଇ ବିତରଣ କରେ। ଆଉ ସେଇ ନ୍ୟାୟରେ ମହାପ୍ରଭୁ ଶତ୍ରୁ ମିତ୍ର ନିର୍ବିଶେଷରେ ସମସ୍ତଙ୍କୁ ଆଲିଙ୍ଗନ କରିବା ପାଇଁ, ଏଇ ଯେଉଁ ମୁଦ୍ରାଟି, ଏଇ ଯେଉଁ ପ୍ରଳମ୍ବ ହସ୍ତ, ଦୀନାନାମ
दीनाना मुद्रुतौ नाथ प्रलम्ब भुज पंजरम प्रलम्ब बाहुं दीनार्ति परित्राण परायणम। एटा कौन पई अछि, जो माने संसार रे अछंती समस्त दीन अर्थात दुखी, किए एमती अछि कहिले सबु दिन चिरकाल सुखी, जीवन मुक्त केवल चिरकाल सुखी आउ समस्त दुखी। से दुखी मानंकु दीनानं उद्धृत तांकु उद्धार करिवा पई भुज तले मोते रख महाबाहु, जेतेबेळे आमे कहूचे कौन पई कहूचे, से दुखरु मुक्त हवा पई, से दुख को भी मुक्त करी ये दीन मानंकु उद्धार करिवा पई प्रभु निजे हाथ प्रसारित कर रखिछन। सेति पई शत्रु आसु मित्र आसु अराबप्युचितं कार्य मातिथ्यम गृहमागतम चित्तुः पार्श्वगतं छायं नोपसंगरति द्रुमः। द्रुमः चित्तुः पार्श्वगतं छायं न उपसंगरति, से ताकु मोटे नियेनि। द्रुम गच्छ सेमति छाइ ताकु दिए, से हाणुचि किंतु तापरे भी ताकु छाइ। एई जो विश्व को गोटे निजस्व आपणार गृह बोली विचार करी विश्व को आपणेबा पई हाथ प्रसार एवं ये विस्फारित दृष्टि, यही तो यथेष्ट महाप्रभुंकर यही तत्व को प्रख्यापित करने से होंगे वसुधैव कुटुंबकम एक विराट जहाँ को आम जदि इंग्राजी में कहवा ब्रांड आम्बासाडर जहाँ को आम कहे गोटे जिनस को प्रख्यापित करने जी प्रमुख भूमिका नियंती महाप्रभु होंगे साक्षात वसुधैव कुटुंबकम प्रख्यापक। जो प्रश्नर कथा रमें हूं तो ओडिया ढगढ़माली भितर गोटे कथा शुणु साहूर जंजाल कुटुंबर काल, ये हुए तो केतेज को कौन करे ना प्रभुदर्शी कर दिए आउ पुणी केतेज कौन करते ना प्रभु मुखर विमुख हो जाती, से कुटुंबर बांधापी प्रभुं कि प्रयास जहाँ आप कहले जे महाप्रभुंर आकर्षण शक्ति सबुठ बड़ आम जिते जो गाँव में था जे जो था दूर था निकटें था सी कौन हुए ना जगार डोरी लगी। जो डोरीटा कौन आकचुअली वास्तव में डोरी कौन महाप्रभु कहीं आकर्षित करती जहाँ आप कहते विमुख आउ उन्मुख हवा ये महाप्रभुंर यह डोरी से सहजरे क्या विमुख हवाप देवे महाप्रभु निज आड़ समस्त को आकर्षण करती जमी माध्याकर्षण आ महाकर्षण शक्ति आम कथा जाने जमी सूर्य चारिपटे ग्रह मानकर आवर्तन को आम महाकर्षण शक्ति कहचे एवं पृथ्वी निज आड़ वस्तु आकर्षण करवाटा माध्याकर्षण शक्ति आम कहे आउ एनर्जी कैन नॉट बी क्रिएटेड नॉर डिस्ट्रॉयड इट ओनली चेंजेस फ्रॉम वन फॉर्म टू अनदर ट्रांसफॉर्मेशन ऑफ एनर्जी बोली आम कहे यहाँ केवल गोटे रूप रोटे रूप को रूपांतरित हुए आउ महाप्रभु से ही निजे अच्छा परम सी पुणी प्रत्येक जीवन जीवात्मा तेणु सी जीव को केमी निज सहित संश्लिष्ट करेंगे सी तार डोरी धरी कौन से डोरी ना त्रिगुण रज्जु करे धरी मृगी नचाए नर हरी त्रिगुण रज्जु ये गुण रूपक रज्जु किए किए कौ गुण सत्व रज तम ये तीन टा गुण को से दौड़ी करौड़ी तीन टा जाक को से निज हाथ में धरी जीए जमी नाचुची से सेमती नचौंती प्रकृत उद्देश्य कौन ना तीन जन जाकर नियंत्रण गोटे हाथ में तीन जन जाक मानव दानव सुर बा देव ये तीन प्रकार साधारण भाव में आम विचार करें ये तीन तामसिक होंगे दानव राजसिक होंगे मानव सात्विक होंगे सुर ये तीन की से गोटे जड़े जड़े नियंत्रण करेणु आकर्षण तर केमी ना बाहुरे आकर्षण अदृश्य बाहु जहाँ प्रलंबित दृष्टि आकर्षण एवं तर जो अधर ए अधर हस जहाँ को आम कहे जे प्रवृद्ध पुंडरी काक्षु हास सोना इताधर अधिका हसिले ओठ नाली पड़े बोली विज्ञान कहे जार जिते हस हम ताकू तार प्रसाधनी लगे कि नाली करवा दरकार ना से हसिले ही ओठ स्वतः नाली हम जिते हाइली भास्कुलाइज्ड एरिया होठ तेणु जिते आप हसबे तार रक्त संचालन से अधिका एवं से नाली हम महाप्रभुंर से नाली ओठ को देखीदेलापर रंगाधर लोक विस्मृत हो जाए से तार आड़ बेड़ी जाए से जो आकर्षण से ही आकर्षण दृष्टि रंग अधर एवं प्रलंबित भुजरे महाप्रभु ताकू आकर्षित करती से ही आकर्षणटा प्रभु प्रति भक्त को उन्मुख कराए आपण जिते दाढ़ता भक्ति रे भक्त मान कथा शुणी समस्ते जे मूलर प्रभु मनस्क थे ना बलराम दास को देखु सी अन्य स्थित किंतु परवर्ती समय रे प्रभु मनस्क होती
ସେମିତି ଅନେକ ଭକ୍ତଙ୍କ କଥା କୁହାଯାଇଛି ଯେଉଁମାନେ ପରବର୍ତ୍ତୀ ସମୟରେ ପ୍ରଭୁଙ୍କର ଏହି ଆକର୍ଷଣ ଶକ୍ତି ଦ୍ୱାରା ଆକର୍ଷିତ ହୋଇ ତାଙ୍କ ଭକ୍ତ ପାଲଟିଛନ୍ତି। ତେଣୁ ସମଗ୍ର ବସୁଧାକୁ ନିଜ ଆକର୍ଷଣୀ ଶକ୍ତି ଦ୍ୱାରା ଆକର୍ଷିତ କରିବା ପାଇଁ ମହାପ୍ରଭୁ ଲୀଳାଦ୍ରି ମଣ୍ଡପରେ ଲୀଳା କରୁଛନ୍ତି। ଆଉ କେମିତି ଲୀଳା କରୁଛନ୍ତି ନା, କିଛି ଜିନିଷ ଆପଣ ନ ଦେଖନ୍ତୁ, ଗୋଟେ ଲୋକର କ'ଣ ଆବଶ୍ୟକତା ପଡ଼ିବ, କିଛି ଯିବା ଦରକାର ନାହିଁ, କୌଣସି ଜିନିଷ କରିବନି, ଦିନଯାକ ଭିତରେ ଗୋଟିଏ ଜିନିଷର ସର୍ବାଧିକ ଆବଶ୍ୟକତା ଅଛି, ତାହା ହେଉଛି ଭୋଜନ। ବିନା ଭୋଜନରେ କେହି ବଞ୍ଚିପାରିବେନି। ତେଣୁ ଭୋଜନକୁ ଗୁରୁତ୍ୱ ଦେଇ ମହାପ୍ରଭୁ କ'ଣ କରିଛନ୍ତି ନା, ଖାଉ ଭୁଞ୍ଜୁ ଜଗନ୍ନାଥ ହାତ ନ ଶୁଖିବ, ତିନି ଧୂପ ପାଞ୍ଚ ଅବକାଶ। ତା ପୁଣି ଗୋଟିଏ ଜାଗାରେ ନୁହେଁ, ରତ୍ନ ବେଦୀରେ ଯେମିତି ଭୋଜନ, ସ୍ନାନ ବେଦୀରେ ସେମିତି ଭୋଜନ, ଆଡ଼ପ ବେଦୀରେ ସେମିତି ଭୋଜନ, ରଥ ଉପରେ ବି ଭୋଜନ, ଯେଉଁଠି ପ୍ରଭୁ ଆସି ନହେଲେ ଭୋଜନ। ଏବଂ କ'ଣ କୁହାଯାଇଛି ଶାସ୍ତ୍ରରେ ନା, ଅନ୍ନ ବ୍ରହ୍ମ, ଅନ୍ନକୁ ବ୍ରହ୍ମ ବୋଲି ବିଚାର କରାଯାଇଛି। ଗୋଟେ ଲୋକ ହୁଏତ ମହାପ୍ରଭୁଙ୍କ ରୂପ ନ ଦେଖିପାରେ, ହୁଏତ ମହାପ୍ରଭୁଙ୍କ ତତ୍ତ୍ୱକୁ ବୁଝି ନ ପାରେ, କିନ୍ତୁ ଅନ୍ନକୁ ପ୍ରତ୍ୟାଖ୍ୟାନ କରିପାରିବ ନାହିଁ। ସେଇ ଅନ୍ନର କଣିକାରେ, ମହାପ୍ରସାଦର କଣିକାରେ ମହାବିଶ୍ୱକୁ ମହାପ୍ରଭୁ ନିଜ ପାଖରେ ସମ୍ମିଳିତ କରିବାର ଏକ ଅପୂର୍ବ ଶକ୍ତିକୁ ପ୍ରକାଶ କରିଛନ୍ତି। ଏହା କ'ଣ କମ୍ ବସୁଧୈବ କୁଟୁମ୍ବକମ୍ର ବାର୍ତ୍ତାକୁ, ଯେଉଁଠି କାହାର ବିଭେଦ ନାହିଁ, ପ୍ରେମ ଏବଂ ମମତାର ଡୋରିରେ ବାନ୍ଧିବା ଛନ୍ଦିବା ପାଇଁ ମହାପ୍ରଭୁଙ୍କର ଏକ ବିରାଟ ପ୍ରୟାସ, ଯାହା ଆଜି ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ଆକର୍ଷିତ କରିକି ରଖିଛି। କିଏ ଅନ୍ନ ଛାଡ଼ିକି ବଞ୍ଚିବ? ଜାତି ବର୍ଣ୍ଣ ନିର୍ବିଶେଷରେ ଏ ପ୍ରଭୁ ଯେଉଁ ମହାନ ବାର୍ତ୍ତା ଦେଇଛନ୍ତି, ସେ ମହାନ ବାର୍ତ୍ତାରେ ଯେଉଁ ଜିନିଷକୁ ପ୍ରଭୁଙ୍କର ଆପଣ ଆଖି ବୁଝି ମୁଠେଇ ଧରିବେ, ସେଥିରେ ହୁଏତ ବାର୍ତ୍ତା ଯିବ ଏଇଆ, ଏ ପ୍ରଭୁଙ୍କର ଏ ସମଗ୍ର ବସୁଧା ହେଉଛି ତାଙ୍କ ପରିବାର, ଆଉ ପ୍ରଭୁ ହେଉଛନ୍ତି ସେ ସମଗ୍ର ପରିବାରର ମୁଖିଆ, ଆଉ ବସୁଧୈବ କୁଟୁମ୍ବକମ୍ ଇଏ ପ୍ରଭୁଙ୍କ ପାଇଁ ଏକ ଯଥାର୍ଥ ଶବ୍ଦ, ୟାକୁ ହେତୁ ଆମେ ପ୍ରତିପାଦିତ କରିଛେ, ଯେଉଁ କଥା କି ପ୍ରଭୁଙ୍କର ପ୍ରତ୍ୟେକଟି ଦ୍ରବ୍ୟରୁ ସେ ମହାପ୍ରସାଦ ହୁଅନ୍ତୁ, ନିଜେ ପ୍ରଭୁ ହୁଅନ୍ତୁ, ତାଙ୍କ ମୁଖମଣ୍ଡଳ ହେଉ, ସେ ରଙ୍ଗା ଅଧର ହେଉ ବା ସେ ଚକ୍ଷୁଯୁଗଳ ହେଉ, ଯାହାକୁ ବି ଦେଖନ୍ତୁ, ସବୁଠି ପ୍ରଭୁଙ୍କର ଏ ପ୍ରଭୁତତ୍ଵ। ଆଉ ଗୋଟିଏ ପ୍ରଶ୍ନ ଆପଣଙ୍କୁ, ଶେଷ ପ୍ରଶ୍ନ ରହିବ, ପ୍ରଭୁ ହୁଏତ ଯେଉଁ ଆଡ଼ପ ମଣ୍ଡପ ଯାତ୍ରା କରନ୍ତି, ସେ ଯାତ୍ରା ମଣ୍ଡପରେ ପ୍ରଭୁଙ୍କର ଗୋଟିଏ ରାହାସ ଶବ୍ଦ ଆସେ, ସେ ଶବ୍ଦରେ ହୁଏତ ବସୁଧୈବ କୁଟୁମ୍ବକମ୍ର ବିରାଜନ, ଆମେ ଟିକେ ଆପଣଙ୍କଠୁ ଶ୍ରବଣ କରିବା। ନିଶ୍ଚିତ ଭାବରେ ଯେଉଁ ରାହାସ କଥା କୁହାଯାଏ, ସପ୍ତମୀ ଅଷ୍ଟମୀ ଏବଂ ନବମୀ ଆଡ଼ପ ମଣ୍ଡପ ରହଣି ବେଳେ ମଦନ ମୋହନ ଏ ରାହାସକୁ ବିଜେ କରନ୍ତି। ରାହାସ ଶବ୍ଦର ପ୍ରକୃତ ସଂସ୍କୃତ ଶବ୍ଦ ହେଉଛି ରାସ, ରାସ ହେଉଛି ରସାନାଂ ସମୂହ ରାସ, ରସର ସମୂହକୁ କୁହାଯାଏ ରାସ। ଆଉ ସମଗ୍ର ବିଶ୍ୱରେ ଦୁଇ ପ୍ରକାର ରସକୁ ଆମେ ସ୍ୱୀକାର କରେ, ଗୋଟେ ହେଉଛି ଯାହାକୁ ଆମେ ଇଂରାଜୀରେ ସେଣ୍ଟିମେଣ୍ଟ ବୋଲି କହେ ବା ଭାବରସ, ଆଉ ଗୋଟିଏ ହେଉଛି ଭୋଜନ ରସ। ଭାବରସ ହେଉଛି ଦଶ ପ୍ରକାରର, ଶାନ୍ତ ଏବଂ ବାତ୍ସଲ୍ୟକୁ ମିଶାଇ ଆମେ ବୀର ରୌଦ୍ର ବିଭତ୍ସ ଭୟାନକ ଭଳି ରସମାନଙ୍କର ବ୍ୟବହାର ବା ତା'ର ଅନୁଭବକୁ ପାଏ, ଏବଂ ତାହା ହେଉଛି ଦଶ, ନଅ ମିଶାଣ ଏକ, ଏବଂ ଏପଟେ ଭୋଜନ ରସ ହେଉଛି ଛଅ, କଟୁ ତିକ୍ତ ମଧୁର କଷାୟ ଏଭଳି ହେଇକି ଅମ୍ଳ ଇଏ ହେଇକି ଛଅ। ତେଣୁ ଏଇ ଯେଉଁ ଛଅ ଭୋଜନ ରସ, ଦଶ ଭାବରସ, ଇଏ ସମୁଦାୟ ମିଶିଗଲେ ଆମେ କ'ଣ କହେ, ଜଗନ୍ନାଥ ଯେ ଷୋଳ କଳା, ଇଏ ଷୋଳଟି ଯାକ ତତ୍ତ୍ୱ। ଏବଂ ଷୋଳଟି ଆଉ ଗୋଟିଏ ଉପାଦାନ, ଆଉ ଗୋଟିଏ କଥାକୁ ପ୍ରତ୍ୟାପିତ କରେ, ଷୋଳ ଅଣା ଅର୍ଥାତ୍ ପୂର୍ଣ୍ଣ ବ୍ରହ୍ମ, ଆମର ପୂର୍ଣ୍ଣତା ଷୋଳ ଅଣାରେ। ଆଉ ମହାପ୍ରଭୁଙ୍କ ପାଖରେ ଭୋଜନରେ ଛଅ ରସ ଏବଂ ଭାବରେ ଦଶ ରସ, ଇଏ ସମ୍ପୂର୍ଣ୍ଣ ଭାବରେ ମିଳିତ ହୋଇଛନ୍ତି ବୋଲି ସିଏ ହେଉଛନ୍ତି ଜଗନ୍ନାଥ ଯେ ଷୋଳ କଳା, ଏକୁ ମଧ୍ୟ ଆମେ ଅସ୍ୱୀକାର କରିପାରିବା ନାହିଁ। ଛଅଟି ତତ୍ତ୍ୱ, ଛଅଟି ଋତୁ, ଇଏ ଛଅଟି ଶତ୍ରୁଙ୍କର ଆକ୍ରମଣକୁ ପ୍ରତିହତ କରିବା ପାଇଁ ଯଦି ଆପଣ ଚାହାନ୍ତି, ତାହେଲେ ମହାପ୍ରଭୁଙ୍କର ରାସ, ରାସ ଅର୍ଥ ଜୀବ ଏବଂ ପରମଙ୍କର ମିଳନରେ ଏ ଯେଉଁ ସମୁଦାୟ ରସ ଭାବ ରସର ପ୍ରକଟୀକରଣ, ପୁଣି ଭୋଜନ ରସ ଦ୍ୱାରା ସମଗ୍ର ବିଶ୍ୱକୁ ଜୀବନୀ ଶକ୍ତି ପ୍ରଦାନ କରିବାର ଯେଉଁ ଅଭିପ୍ରାୟ, ତାହା ମହାପ୍ରଭୁଙ୍କର ଏ ଲୀଳା ଦ୍ୱାରା ସାଧିତ ହୁଏ। ପୂର୍ଣ୍ଣତାର ପ୍ରତୀକ ଏ ମହାପ୍ରଭୁ, ଏ ମହାପ୍ରଭୁ ପୂର୍ଣ୍ଣ ବ୍ରହ୍ମ, ଆଉ ସେଇ ପୂର୍ଣ୍ଣତାର ପ୍ରତୀକ ଭିତରେ ଏ ପ୍ରଭୁଙ୍କର ସବୁକିଛି ହେଉଛି ଏ ବସୁଧୈବ କୁଟୁମ୍ବଙ୍କର
କୁଟୁମ୍ବକମ୍ର ମନ୍ତ୍ର ଆଉ ସେଇ ମନ୍ତ୍ରର ମନ୍ତ୍ରାୟିତ ତନୁ ଭିତରେ ବସୁଧୈବ କୁଟୁମ୍ବକମ୍ର ନିର୍ଯାସକୁ ନେଇ ଆଜି ହୁଏତ ଏ ସମୟର ଇଙ୍ଗିତରେ ଯାହାର ବର୍ଣ୍ଣବୋଧର ପୃଷ୍ଠା ଉପରେ ପ୍ରବାହିତ ଆମ ସମସ୍ତଙ୍କ ଜୀବନର ବର୍ଣ୍ଣବୋଧ ସେହି ସମୟକୁ ସ୍ୱାଗତ ଜଣାଇ ସେହି ସମୟକୁ ସମ୍ମାନ ଜଣାଇ ଆଜିର କାର୍ଯ୍ୟକ୍ରମକୁ ଏଇଠୁ ରଖୁଛୁ। ନମସ୍କାର। ନମସ୍କାର।